ଏଆଇସିସି ପକ୍ଷରୁ ଭାରତ ବନ୍ଦ ଡାକରା କଳାହାଣ୍ଡି ଜିଲ୍ଲାରେ ସଫଳ ହୋଇଛି। କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ନେତୃତ୍ୱରେ ଭବାନୀପାଟଣାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ ରହିଥିଲା। ପେଟ୍ରୋଲ ପମ୍ପ ବନ୍ଦ ରହିବା ସହ ଯାନବାହନ ଚଳାଚଳ ଠପ୍ ହୋଇଥିଲା। ଯାତାୟତ ପାଇଁ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ନେତୃବର୍ଗ କ'ଣ କହୁଛନ୍ତି, ଦଳ ପକ୍ଷରୁ ଆଗକୁ ଆଭିମୁଖ୍ୟ କ'ଣ ରହିବ? ମୋଦି ସରକାର ଆର ବିଜେଡି ସରକାର ମିଶିକରି ଏଇଟା ବୋଲେ ଲୋକେ ହନ୍ତସନ୍ତ କରୁଛନ୍, ତାଙ୍କ ବୋଧେ ଗୁପ୍ତ ଶଳାସୂତ୍ରା ଅଛି। କାହିଁଲାଗି ବର୍ତ୍ତମାନ ରାଜ୍ୟସଭାରେ ଯେନ୍ଟା ହେଇଛି, ଆମର ଲୋକସଭାରେ ଯେନ୍ ବିଲ୍ ହେଇଥିଲା, ଏ ସପୋର୍ଟ କରୁଛି। ତ ହାର୍ଟ କେ ଏମାନେ କାହିଁଲାଗି ଲୋକର ଲାଗି ଚିନ୍ତା ନାଇଁ କର। ଆଜିର ଦିନରେ ଓଡ଼ିଶା ସରକାରରେ ଯେତେ ବି ତାଙ୍କର ବୋଲେ MLA ଅଛନ୍, ମନ୍ତ୍ରୀ ଅଛନ୍, ଯାହା ବି ଅଛନ୍, ସେମାନେ ଗରିବ ଲୋକର ଲାଗି ତ କାମ ନାଇଁ କର୍ବାର୍। ଗରିବ ଲୋକର ଲାଗି ଯଦି କାମ କରୁଥିତେ ବୋଲେ ନେକା 100% କୌଣସି ଜିନିଷ ନାଇଁ ପଡ଼୍ତା। UPA ସରକାର ସମୟରେ 40 ଟଙ୍କା ଡାଲି ଥିଲା, ଆଜିର ଦିନରେ 170 ଟଙ୍କା। ସେଇଟା ଦୁଃଖଦାୟକ ଜିନିଷ ନାଇଁ। ସେ ମା' ଭଉଣୀମାନେ ରାନ୍ଧି ନେଇ ଯା ବୋଲେ ସେମାନେ ବୁଝକେ ନେଇ ସମ୍ଭାଳି ପାରୁଛନ୍, ତାଙ୍କର ଘରେ କଳି କଳିଆ ଲାଗୁଛି। ଏଣୁକରି କଳାହାଣ୍ଡି ଜିଲ୍ଲା ଏବଂ ଭାରତବର୍ଷର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମା' ଭଉଣୀ ପିଲାଛୁଆ ସମସ୍ତଙ୍କୁ, ଯେ BJP ସରକାରକେ ପ୍ରତ୍ୟାଖ୍ୟାନ କର, ଆଉ ସୁଶାସନ କଂଗ୍ରେସ ପାର୍ଟିକେ ସମର୍ଥନ କର। ଇ ଯେନ୍ ବନ୍ଦ ଡାକରା ଆପଣ 2019 ନିର୍ବାଚନ କିଛି ସଙ୍କେତ ଦେବ? ନିଶ୍ଚେ ନିଶ୍ଚେ, ଏଇଟା ଏକଦମ ଇ ଲୋକ ତାତି କରି ଅଛନ୍ ବର୍ତ୍ତମାନ। କଳାହାଣ୍ଡି ଜିଲ୍ଲାରେ ଲୋକ ତାତି କରି ଅଛନ୍। କଳାହାଣ୍ଡି ଜିଲ୍ଲା ବର୍ତ୍ତମାନ ଏଇ ଯେନ୍ 5-4 ବର୍ଷ ଭିତରେ ଯେତ୍କି ବ୍ୟାକ୍ କରିଯାଇଛି, ଆଉ ଗୋଟେ ବି ପ୍ରତିନିଧି ତାର ମାନେ କଳାହାଣ୍ଡି ବିଷୟରେ ସ୍ୱର ଉତ୍ତୋଳନ ନାଇଁ କଲେ। ଯେନ୍ଟାକି ତାଙ୍କର ମେଡ଼ିକାଲ ହଉ, ରାଜା ମେଡ଼ିକାଲ ହଉ, ରେଲୱେ ହଉ, ଆମର ଲୋକମାନେ ଯେନ୍ ହଇରାଣ ହଉଛନ୍, ୱାଲଟେର୍କେ ମେଡ଼ିକାଲ ଯିବା ଲାଗି ଆମେ ଡିପେଣ୍ଡ। ରାୟପୁରରେ ନୁନ୍ ଟିକେ ଗୋଟେ ଦିନ ଷ୍ଟ୍ରାଇକ୍ ହେଲେ ନୁନ୍ର ଦାମ ଆମର ଇଲେ 5 ପଇସା ବଢ଼ିଯାଉଛେ। ଅଥଚ ଅନ୍ୟ ଆମର ରାଜ୍ୟରେ ଏଇଟା ହେଲେ ବେଲେ ଆମକେ କୌଣସି ପ୍ରକାର ଅସୁବିଧା ନାଇଁ ହେବା। ତ କଥା ହେଉଛି ଯେ ନେକା ଆମେ ପ୍ରାୟ ଲୋକ ଡିସାଇଡ୍ କରିସାରିଛନ୍ ଯେ ଏଇଥର କଂଗ୍ରେସ ସରକାରକେ ଆଣମୁ ବୋଲିକରି ସେମାନେ ଚେଷ୍ଟା ଚଲାଇଛନ୍। ଆଜି ବନ୍ଦ ଡାକରାଟା ଆପଣ ସଫଳ ହେଉ? ଆଜି କଳାହାଣ୍ଡି କଂଗ୍ରେସ ତରଫରୁ ଆମ ସଭାପତି ଏବଂ କଂଗ୍ରେସ ଛାତ୍ର ଏବଂ ଅନ୍ୟାନ୍ୟ ଆମର ଯେଉଁ କଂଗ୍ରେସ ସଂସ୍ଥା ଅଛନ୍ତି ସମସ୍ତେ ଆମେ କଳାହାଣ୍ଡି ବନ୍ଦକୁ ସଫଳ କରିଛୁ ଏବଂ ଆଶା କରୁଛୁ କଳାହାଣ୍ଡିବାସୀ ଆମକୁ ପ୍ରୟାସ କରିବେ ଏବଂ ଯେଉଁ ପ୍ରକାର ସେମାନେ ସମ୍ମୁଖୀନ ହେଉଛନ୍ତି ଦରଦାମ ହେଉ କିମ୍ବା ଗ୍ୟାସ୍ ଯେନ୍ ବନ୍ଦ ଡାକରା ଦେଇଛନ୍ ସର୍ବଭାରତୀୟ ସ୍ତରରେ କଂଗ୍ରେସ ତରଫରୁ କଳାହାଣ୍ଡିରେ କେତେ ଦୂର ସଫଳ ହେଉଛି? ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆଜି ଜନସାଧାରଣ ଯେଉଁଭଳି ଭାବରେ ଆମକୁ ସପୋର୍ଟ କରିଛନ୍ତି, ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛୁ। ନିଶ୍ଚିତ ଭାବରେ ଏ ଅଖିଳ ଭାରତୀୟ କଂଗ୍ରେସ କମିଟିର କଂଗ୍ରେସ ତରଫରୁ ଆଜ୍ଞା ଆମର ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। ଡିଜେଲ ପେଟ୍ରୋଲ ରେଟ୍, LPG ଗ୍ୟାସ୍ର ରେଟ୍କେ ନେଇକରି ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, DCC ସମସ୍ତେ ରାଜରାସ୍ତାକେ ଓହ୍ଲାଇଛନ୍। ଆଉ ଶାନ୍ତି ଶୃଙ୍ଖଳା ସହିତ ଆଜି ମାର୍କେଟ ବି ବନ୍ଦ ଅଛି, ଆପଣମାନେ ଦେଖୁଥିବେ। ଆମେମାନେ ବି ଆମେ ଛାତ୍ର ହିସାବରେ ଆମେ ନିଜର କୋର ଅଫ୍ ହାର୍ଟରୁ ଆମେ ତାଙ୍କୁ ଏପ୍ରୋଚ୍ କରୁଛୁ, ତାଙ୍କର ହିକ୍ କାଜି ଆମେ ଲଢ଼େଇ କରୁଛୁ, ଆଜି ରାସ୍ତାରେ ଓହ୍ଲାଇଛୁ ଆର୍ ସେ ସଫଳ ଆଜି ହେଇଛି। ଆମେ ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ତ ଆମେ ସବୁ ତାଙ୍କର ଯେଉଁ ଆହ୍ୱାନ ଥିଲା ସେ ଆହ୍ୱାନକେ ନେଇକରି ଆମେ ଆଜି ରାସ୍ତାରେ ଓହ୍ଲାଇଲୁ, ଆଉ ସବୁ ଜିନିଷ ତ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଆଉ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆଉ ପ୍ରଧାନମନ୍ତ୍ରୀ ଯଦି ଏଇ ଜିନିଷ ଉପରେ କିଛି ପଦକ୍ଷେପ ନ ନେବେ, ନିଶ୍ଚିତ ଭାବରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜା ରାସ୍ତାରେ ପୁଣି ଥରେ ଓହ୍ଲାଇବ, ଆଉ ସେତେବେଳେ ଭୟଙ୍କର ହିସାବରେ ପୁରା ଲଢ଼େଇ ହେବ। ଭବାନୀପାଟଣାର ଅଭିଷେକ ନାୟକଙ୍କ ସହ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, News 27।